ପଇତାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ ପ୍ରିୟ ବନ୍ଧୁଗଣ ଆଜି ଆମ୍ଭେମାନେ ଜୀବନ ପୁସ୍ତକ କ'ଣ ଅଟେ କେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯିବ ଏହି ବିଷୟରେ ଅଳ୍ପ ସମୟ ଆଲୋଚନା କରିବା ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା ପ୍ରକାଶିତ ବାକ୍ୟ ଅଧ୍ୟାୟ କୋଡ଼ିଏ ପନ୍ଦରପଦ ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା ଏଠାରେ ଆମ୍ଭେମାନେ ଦୁଇଗୁଟି ମୁଖ୍ୟ ଶବ୍ଦ ଦେଖୁଅଛୁ ଜୀବନ ପୁସ୍ତକ ଏବଂ ଅଗ୍ନିମୟ ହ୍ରଦ ଜୀବନ ପୁସ୍ତକ କ'ଣ ଅଟେ ଜୀବନ ପୁସ୍ତକ ବିଷୟରେ ବାଇବଲରେ ଅନେକ ଥର ଲେଖାଯାଇଛି ଯେଉଁଥିରେ ଯୀଶୁଙ୍କଠାରେ ବିଶ୍ୱାସ କରିଥିବା বিস্বস্তৰ নাম ৰৈ থাকে কেৱল সেই নাম জীৱন পুস্তকৰে লেখ যায় যে প্ৰভু যীশুখ্ৰীষ্ট আন্তৰিকতাৰ চহ পৰিণকৰ্তা ৰূপে গ্ৰহণ কৰি অতি লোক অধ্যায় দশ কোডিয়ে পদৰে এই লেখা যায় তথাপি আত্মা মানে যে তুম মানৰ বশীভূত অটতি এতিৰে আনন্দ কৰো কিন্তু তুমমানকৰ নাম যে ସ୍ୱର୍ଗରେ ଲେଖା ଅଛି ଏଥିରେ ଆନନ୍ଦକର ଅନନ୍ତ ହ୍ରଦ ଅନନ୍ତ ଦଣ୍ଡର ପ୍ରତୀକ ଅଟେ ବାଇବଲରେ ଏହା ନର୍କ କିମ୍ବା ଅନନ୍ତ ଯନ୍ତ୍ରଣାର ସ୍ଥାନ ଭାବରେ ଉପସ୍ଥାପିତ ହୋଇଛି ଯାହାର ନାମ ଜୀବନ ପୁସ୍ତକରେ ନାହିଁ ସେମାନଙ୍କୁ ଅନନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ ଅର୍ଥାତ୍ ଅନ୍ତିମ ବିଚାରରେ ଯାହାର ନାମ ଜୀବନ ପୁସ୍ତକରେ ନାହିଁ ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବେ ପ୍ରକାଶିତ ବାକ୍ୟ କୋଡ଼ିଏ ଅଧ୍ୟାୟରେ ଅନ୍ତିମ ବିଚାର ବିଷୟରେ ବର୍ଣ୍ଣନା କରାଯାଇଛି ଯେଉଁମାନେ ସେମାନଙ୍କର ପାପକ୍ଷମା ପାଇନାହାନ୍ତି କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହାନ୍ତି ସେମାନଙ୍କର ନାମ ଜୀବନ ପୁସ୍ତକରେ ମିଳିବ ନାହିଁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତାଳନକର୍ତ୍ତା ରୂପେ ଗ୍ରହଣ କରନ୍ତି ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯିବ